नमस्कार, आसंतु समीक्षा शतपथींकर गोटे गप शुणा। गपर ना हला पक्ष छेदन। पक्ष केवल पक्षीर न थाए, पक्ष नारीर भी थाए। आउ नारीर से ही पक्ष कटिजार दुख कौन सी पक्षीठार कम नुह। गप को उपस्थापना करुछंती संयुक्ता मिश्र। तेबे आसंतु आज शुणा गप पक्ष छेदन। मिता मा, मिता आखि खोल मा, मिता मिता क्यों दूर राइजर आसला पर छिंडा छिंडा दुखर शब्द सबू भासी आसुता। बापा माँ का स्वर्शर उष्मता धीरे धीरे अनुभव रु बाहर को चलीगला पर लगुता है। आखि आगे खाली मेंचा मेंचा धला मेघ, नील आकाशर खसी पड़ता रेशम तुला पी धीरे धीरे ताको स्पर्श कर जाए से ही मेघ मानकर शीतलता। हठात मेघ भितर देखागला सुंदर एक स्थान। हाँ हाँ, यहाँ ही तो निश्चय से ही मेघमालार घर। बापा मा, मते मेघमालार घर मिलीगला, मते मिलीगला मा। अरे मुते कहचे मो कथा बापा माँ को कौन शुभुनी, से मैंने कहीं खुशी होना। बापा तुम्हें ही तो देल से ही मेघमालार घर स्वप्न आज मुझे। बापा तुम्हें किसी कहूना कहीं मुर को चली जाऊँ कहीं तुमको धरी पारुनि कि तुम कथा शुणी पारुनि। बापा बापा व्यस्त हो तल को चाहला मधुमिता। सॉरी सी इज नो मोर। किए ये डॉक्टर बोधे कहती मान किए मु तो सब देखुची तेबे बंचीनी केमी तेबे कौन मु अतृप्त आत्माटे हो जाए समस्त को देख पारुची शुणी पारुची किंतु कहीं मो अवस्थित जानी पारु नहांती। तो आकाश दाई आसुचंती विपर्यस्त वेशभूषा नहीं कांदी कांदी मोरी शरीर उपर लोटिप कहते कहीं एमती कल मिता मो कथा टिके भाविल मुझे बंचवि किपर। अरे रुह रुह मु कौन कली। मधुमिता आश्चर्य है से मन पकेवा को चेष्टा कला घटना कौन होता। हाँ सका उठे निज कम सारी घर ओला पोछा कली। हाँ से तो जल्दी उठी थी कहीं कि जाने शांति आज कम को आसबनी कही हाउ छाड़ घर सफा सारे फूल तोलवाक गली तापर गाधोगली आसी ठाकुर पूजा सर तर तर आसी चा बसैली। शाशुक चा को डेरी हो जाता कारण आज टिके भल कि ठाकुर को डाकिली तो डाक आज परा सबुठ गुरुत्वपूर्ण दिन था एत दिन परिश्रम फल आसवाक। हाँ चा नहीं रोसी रु बाहर आकाश बाहर धाई आसिले हाथ में पैकेट टीए नहीं। अरे से बाहर को केते बेले गले से जाहो से दौड़ी आसी मत तथा माँ को कहले मितार हो जाए मो छातीटा दक्करी रहीगला पर लगला कान को विश्वास है आउ थे पचारे कौन है। अरे बाबा तुम्हें जहाँ चाहूल ताइ सतरे मु खुशी कि कौन करी भाभी पारिली एत दिन स्वप्न कौन सतरे पूरण हो या भाभी तले बस कांदी पकेली। हठात शाशुमा मो पाख को आसी मीठाटीए पटी गुंजीदे कहले पगले खुशी खबर रे किए कौन कांदे सतरे मु केड़े मूर्ख खुशी रे कांदुची जाए ठाकुर आ बड़ मानकर आशीर्वाद नेबी। कही तलू उठी पड़ी जे हठात मुंडटा बुले सबु अंधकार दिशिला बेसी उत्तेजना जो बोधे किंतु ना पेटर केमिति एक ज्वाला तंटी जाए आसी श्वास रुद्ध होगला पर लगला मुंड पूरा खाली ही
ଚାରିଆଡ଼େ ଅନ୍ଧକାର ଘଟିଗଲା। ଗଲା କିଛି ଦିନ ହେଲା ମିତା ତା କାର୍ଯ୍ୟକୁ ନେଇ ବହୁତ ଟେନସନରେ ଥିଲା, ଆଉ ସେଇ କଥାକୁ ଭାବି ଭାବି ପାଗଳ ପରି ହେଉଥିଲା। ସବୁବେଳେ କୁହେ, ଆକାଶ ମୋର ଯଦି ଏଥର ନ ହେବ ମୁଁ କ'ଣ କରିବି? ଏଠି ତ ଆଉ କାମ କରିପାରିବିନି, ତେବେ କ'ଣ ମୁଁ ସବୁ ଛାଡ଼ି ଛୁଡ଼ି ଘରେ ବସିଯିବି? ଆଉ ମୋ ସ୍ୱପ୍ନ ପୂରଣ ହେବ କିପରି? ମୁଁ ଆଉ ମା କେତେ ବୁଝେଇଲୁ, ଏଥର ନହେଲେ ବି ଆଉ ଥରେ ହେବ, କିନ୍ତୁ ସ୍ୱାସ୍ଥ୍ୟ ଆଉ ଥରେ ଫେରିବ। କାଲି ରାତିରେ ସେ କେଉଁଠାରୁ ଖବର ପାଇଲା ତାର ଏଠି ହେଇନି ବୋଲି। ସେଇ ଚିନ୍ତାରେ ରାତିରେ ଠିକରେ ଖାଇନି କି ଭଲରେ ଶୋଇନି। ସକାଳୁ ମୁଁ ବାହାରୁ ଫେରି ଦେଖିଲି ସେ ରୋଷେଇ ଘରେ ଚା କରିସାରି କେମିତି ଟଳମଳ ହେଉଛି। କ'ଣ ହେଲା ମିତା କହି ଦୌଡ଼ି ଯାଉ ଯାଉ ସେ ଟଳି ପଡ଼ିଲା। କିଏ ଜାଣିଛି ସେ ଏତେ ମାନସିକ ଚାପରେ ରହି ଏମିତି ନିଜକୁ ଶେଷ କରିଦେବାକୁ ଠିକ କରିଦେଇଛି। ମୁଁ କାହିଁକି ସକାଳୁ ତାକୁ ନ ଜଣାଇ ବାହାରକୁ ଗଲି? ହୁଏତ ତା ପାଖରେ ଥିଲେ ତାକୁ ଏସବୁରୁ ରକ୍ଷା କରିପାରିଥାନ୍ତି, କହି ଜୋରରେ କାନ୍ଦିଲେ ଆକାଶ। କିନ୍ତୁ ତାଙ୍କର ତ ସିଲେକ୍ସନ ହୋଇଯାଇଥିଲା, ତେବେ ଏପରି କଲେ କାହିଁକି? ପୋଲିସ ପ୍ରଶ୍ନରେ ଟିକିଏ ରହି ଆକାଶ କହିଲେ, ସେ କ'ଣ ତାହା ଜାଣିଥିଲା? ଜାଣିବା ଆଗରୁ ଏତେ ବଡ଼ କାଣ୍ଡଟିଏ କରିଦେଲା। ହେ ଭଗବାନ, ଏ କ'ଣ ସତ? ମୋତେ ତ ଜଣାଇଥିଲେ କି ମୁଁ ସଫଳ ହେଇଛି, ଆକାଶ ମିଛ କହୁଛନ୍ତି କାହିଁକି? ତେବେ ଏ କ'ଣ ଗୋଟିଏ ବିରାଟ ଷଡ଼ଯନ୍ତ୍ର ଚାଲିଥିଲା ମୋତେ ରାସ୍ତାରୁ ହଟେଇବା ପାଇଁ? ମଧୁମିତା ଭାବୁଥିଲା। ହଁ, ସେ ଜାଣିଥିଲା ଶାଶୁ ଶ୍ୱଶୁର ଚାହୁଁନଥିଲେ ସେ ଚାକିରି କରୁ। ପ୍ରଥମେ ଯେତେବେଳେ ଚାକିରିରେ ଜଏନ୍ କଲା, ନାନା ପ୍ରକାରେ ତାକୁ ବୁଝେଇଥିଲେ ଘର ପରିବାର ଛାଡ଼ି ଅଲଗା ରହି ଚାକିରି କରିବାରେ କେତେ ଅସୁବିଧା। ପୁଅକୁ ଦେଖରେଖ କରିବାକୁ ବୋହୂ ଆଣିଲେ ଯେ ସେ ବାହାରକୁ ଚାଲିଯାଏ, ତେବେ ପରିବାର ରହିଲା ଆଉ କ'ଣ? ଆଉ ସେ ଯଦି ପ୍ରକୃତରେ ସଫଳତା ପାଇ ବଡ଼ ଚାକିରି କରେ, ତାଙ୍କ ପୁଅ ଆଉ ସ୍ୱାମୀଙ୍କ ଅପମାନ ହେବ। ସେ ଯଦି ତାଙ୍କ ଉପରିସ୍ଥ ହୋଇ ଆସିଯାଏ, ତେବେ କ'ଣ ସେମାନେ ତା ଆଗରେ ଗୋଡ଼ ଭାଙ୍ଗି ଠିଆ ହେବେ? ସେ ତ ଆକାଶଙ୍କ ପରି ପ୍ରଶାସନିକ ସେବା ପାଇଁ ଆଗ୍ରହୀ ଥିଲା। ସେ ଆଗକୁ ବଢ଼ିଗଲା, କିନ୍ତୁ ଆକାଶକୁ ସଫଳତା ମିଳିନଥିଲା। ଏତିକି କଥା ସେ କ'ଣ କେବେ ଚିନ୍ତା କରିଥିଲା ଯେ ଆକାଶଠାରୁ ବଡ଼ ପଦବୀରେ ରହିଲେ ତାକୁ ଅସହନୀୟ ହେବ? ହଁ, ହୁଏତ ଅସହଜ ଲାଗିପାରେ ଶ୍ୱଶୁରଙ୍କୁ ତଥା ଆକାଶଙ୍କୁ, କିନ୍ତୁ ତା ବୋଲି ଜଣେ ଏତେ ତଳକୁ ଖସିଯାଇପାରେ? ଆଉ ଆକାଶ, ସିଏ ବି ଏଥିରେ ସଂଶ୍ଲିଷ୍ଟ ନୁହନ୍ତି ତ? ମିଠା ତ ସେ ହିଁ ଆଣିଥିଲେ। ଏତେ ଦିନର ଏଇ ସମ୍ପର୍କ ପରେ ଏମିତି ବିଶ୍ୱାସଘାତ! କେତେ ସ୍ୱପ୍ନ ଆଖିରେ ନେଇ ମୁଁ ତୁମ ଘରକୁ ଆସିଥିଲି ଆକାଶ। ଗୋଟିଏ ମଣିଷ ନିଜର ଏକାନ୍ତ ନିଜର ପରିବେଶ ଛାଡ଼ି ଅନ୍ୟ ପରିବେଶକୁ ଗ୍ରହଣ କରିନେବା ଯେ କେତେ କଷ୍ଟ, ତାହା ତୁମେ ବୁଝିପାରିବନି। ବାପା ମାଆଙ୍କର ଏକୋଇ ସନ୍ତାନ ମୁଁ, କେତେ ଯତ୍ନରେ ବଢ଼ିଥିଲି ଜାଣିଛ? ସେମାନେ କେତେ ସ୍ୱପ୍ନ ଦେଖିଥିଲେ ମୋତେ ନେଇ। ସେହି ସ୍ୱପ୍ନ ଭିତରୁ ଗୋଟିଏ ଥିଲା ମୋ ବାହାଘର ଏକ ସୁଯୋଗ୍ୟ ବ୍ୟକ୍ତି ସହିତ, ତେଣୁ ତୁମରି ଯୋଗ୍ୟତା ତୁମରି ସାଧନା ଦେଖି ମୋ ପାଇଁ ପସନ୍ଦ କରିଥିଲି ତୁମକୁ। ପିଲାଦିନରୁ ମେଘ ପ୍ରତି ଥିବା ମୋର ଦୁର୍ବଳତାକୁ ଦେଖି ବାପା କୁହନ୍ତି, ମାଆରେ ତୁ ସଫଳତାର ସିଡ଼ିରେ ଯେତେ ଉପରକୁ ଯିବୁ ମେଘ ଦୁନିଆର ସେତିକି ପାଖକୁ ଚାଲିଯିବୁ, ସଫଳତାର ଶୀର୍ଷରେ ପହଞ୍ଚିପାରିବୁ। ସେଇ କଥାକୁ ଗଣ୍ଠି କରି ମୁଁ ଆଗକୁ ମାଡ଼ି ଚାଲିଥିଲି। ସଫଳତାର ପାହାଚ ଅତିକ୍ରମ କରି ଭାବିଥିଲି ତୁମେ ହିଁ ମୋର ସାହାରା, ତୁମରି ଭରସାରେ ମୁଁ ଆହୁରି ଉପରକୁ ଯାଇପାରିବି। କିନ୍ତୁ ବୋଧହୁଏ ମୋର ତାହା ସବୁଠାରୁ ବଡ଼ ଭୁଲ ଥିଲା। ତୁମରି ହସ, ତୁମରି କଥା ପଚାରିଥିବା କୁଟିଳତାକୁ ବୁଝିପାରିନଥିଲି ମୁଁ। ସେଦିନ ମା ତୁମକୁ କହୁଥିବାରେ ମୁଁ ଶୁଣିପାରିଥିଲି। ସେ କହୁଥିଲେ, ମିତା ବଡ଼ ଚାକିରି ପାଇବ, ତୁ ତା ତଳେ ରହି ତା କଥାରେ ହାଁଜି ହାଁଜି କରିବୁ, ଭଲ ଲାଗିବ। ତୋ କଥା ଛାଡ଼, ବାପା ବି ତ ତା ତଳେ ରହି ତା ପାଖରେ ମୁଣ୍ଡ ଡରାଇ କଥା ହେବେ, କଥାଟା କ'ଣ ସୁନ୍ଦର ହେବ? ତାକୁ ସେତିକିରେ ରଖ, ଆଗକୁ ଯେମିତି ଆଉ ନ ବଢ଼ୁ। ତୁମେ ହସି କହିଥିଲ, ତୁମେ ଅଯଥା ଚିନ୍ତା କରୁଛ ମା, ସେ ଏମିତି ଏଇ ଗୋଟିଏ ପର୍ଯ୍ୟାୟ ପାର ହୋଇଗଲା ବୋଲି ଆଗକୁ ମାଡ଼ିଯିବ ବୋଲି ଭାବୁଛ କାହିଁକି? ମୁଁ ଏଇଠି ରହିଗଲି, ସେ ଆଉ କେତେ ଆଗକୁ ଯିବ? ଏତିକିରେ ହିଁ ରହିବ, ଦେଖୁଥା। ମୁଁ ବହୁତ ସରଳ,
କହିବାର କି ବୋକା କହିବାର। ତୁମର ଏ ତାତ୍ସଲ୍ୟକୁ ଭାବିଥିଲି ମୋତେ ସୁରକ୍ଷା ଦେଉଛ ବୋଲି। ମାଆଙ୍କୁ ସେପରି କହି ମୋତେ ଆଗକୁ ଯିବାକୁ ସାହାଯ୍ୟ କରୁଛ, କିନ୍ତୁ ଆଜି ଜାଣିପାରୁଛି ତୁମେ ବି ମୋର ଆଗକୁ ବଢ଼ିବାକୁ ସହଜରେ ଗ୍ରହଣ କରିପାରିନଥିଲ, ସେଇଥିପାଇଁ ଏତେ ବଡ଼ ବିଶ୍ୱାସଘାତ କରିବାକୁ ବି ପଛାଇନଥିଲ। କାହିଁକି ଆକାଶ, ତୁମରି ନାଁ ପରି ତୁମର ଚିନ୍ତାଧାରାର ବ୍ୟାପ୍ତି ନଥିଲା? କାହିଁକି ଆମ ସମ୍ପର୍କର ଡୋର କ'ଣ ତୁମର ଅହଙ୍ଗାଗରେ ଏତେ ଦୁର୍ବଳ ଥିଲା ଯେ ଗୋଟିଏ ଝଟକାରେ ଛିଣ୍ଡାଇ ଫିଙ୍ଗିଦେଲ? ହଁ, କ'ଣ ତୁମେ କହୁଛ, ମୋର ଅଫିସରେ କ'ଣ ସମସ୍ୟାକୁ ନେଇ ଚିନ୍ତିତ ରହିଥିଲି, ମାନସିକ ଭାରସାମ୍ୟ ହରାଇ ବସିଥିଲି? ଜଣେ ମାନସିକ ରୋଗୀ ସଫଳତାର ଶୀର୍ଷକୁ ଛୁଇଁପାରିବ ଆକାଶ? ଆଉ କେତେ ମୋର ଚରିତ୍ରକୁ ତଳିତଳାନ୍ତ କରି ପ୍ରତିଶୋଧ ନେବ ତୁମେ? ହଁ, ମୁଁ ଜାଣିଛି ପଇସା ଦେଇ ତୁମେ କେସ୍ଟିକୁ ଆତ୍ମହତ୍ୟାର ରୂପ ଦେଇ ବନ୍ଦ କରିଦେଇପାରିବ। କାଲି ସମ୍ବାଦପତ୍ରର ମୁଖ୍ୟ ଆକର୍ଷଣ ହୁଏତ ହେବ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ପ୍ରାର୍ଥୀଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ, ହୁଏତ ମାତ୍ରାଧିକ ମାନସିକ ଚାପ। କିଛି ଦିନ ଲୋକଙ୍କ ମନରେ ପ୍ରଶ୍ନବାଚୀଟି ହିଁ ରହିବ, କିଏ କହିବ ଚାରିତ୍ରିକ ଦୁର୍ବଳତା, କିଏ କହିବ ପୂର୍ବ କାର୍ଯ୍ୟାଳୟରେ କିଛି ଅନିୟମିତତା। ଏମିତି ଗୁଡ଼ାଏ ଲାଞ୍ଛନା ପରେ ସମସ୍ତେ ଭୁଲିଯିବେ ସବୁଦିନ ପାଇଁ। ବାପା ମା, ତୁମର ପରି ଆଜି ମେଘଧନିଆରେ। ବାପା, ତୁମେ କହୁଥିଲ ନା ମୁଁ ଦିନେ ସଫଳତାର ସିଡ଼ିରେ ଏତେ ଉପରକୁ ଉଠିଯିବି ଯେ ମେଘମାଳାର ପାଖରେ ପହଞ୍ଚି ଯାଇପାରିବି। ଠିକ୍ କହିଥିଲ ବାପା, ଦେଖ ଆଜି ମୁଁ ମେଘମାଳା ଭିତରକୁ ଆସିଯାଇଛି, ଏଇଠି ମୋତେ ରହିବାକୁ ହେବ, ଆଉ ତୁମମାନଙ୍କଠାରୁ ବହୁତ ଦୂରରେ। ମା, ତୁ କହୁଥିଲୁ ନା ମୁଁ ମୋ ଘରକୁ ସ୍ୱର୍ଗ କରିଦେଇପାରିବି? କିନ୍ତୁ ମା, ମୁଁ ତ ଘରକୁ ହୁଏତ ସ୍ୱର୍ଗ କରିପାରିଲିନି, କିନ୍ତୁ ଆଜି ସ୍ୱର୍ଗ ମୋର ଘର ହୋଇଯାଇଛି। ମା, ବାପା, ମା, ମୋତେ କାହିଁକି କହିନଥିଲ ପରିମାନଙ୍କ ପରଚ୍ଛେଦନ ହୋଇଯାଏ ବିବାହ ପରେ, ସ୍ୱପ୍ନ ଉଚ୍ଚବିଳାସ ସବୁ ତା ପାଇଁ ମୂଲ୍ୟହୀନ ହୋଇଯାଏ। ସ୍ୱାମୀ ଉପରିସ୍ଥ ହେଲେ ଚଳିବ, କିନ୍ତୁ ସ୍ତ୍ରୀ, ସେ ଯେ ପାଦ ତଳେ ରହିବା କଥା, ମୁଣ୍ଡ ଉପରକୁ ଗଲେ କ'ଣ ଚଳିବ? ଏଇ ଧାରଣା ଯେପର୍ଯ୍ୟନ୍ତ ସମାଜରେ ରହିଥିବ, ମୋ ପରି ମଧୁମିତାମାନେ ଏଇମିତି ହିଁ ବିଶ୍ୱାସଘାତର ଶିକାର ହୋଇ ଚାଲିଥିବେ। ହଁ, ବିଶ୍ୱାସଘାତର ଶିକାର ହୋଇ ଚାଲିଥିବେ। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।